24 ବର୍ଷ ଧରି ଯେଉଁ ଅଞ୍ଚଳରୁ ବିଧାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଦୂର ହୋଇଛି ସେ ଅଞ୍ଚଳର ରୂପାନ୍ତରଣ, ବିକାଶ କ୍ଷେତ୍ରରେ ସୃଷ୍ଟି କରିଛନ୍ତି କି ଉଦାହରଣ। ହିଞ୍ଜିରିକାଟୁରୁ ଷଷ୍ଠ ଥର ପ୍ରାର୍ଥୀ ବନିବେ ନବୀନ। ବୁଧବାର ନିଜ ପାରମ୍ପରିକ ଆସନରୁ ଆରମ୍ଭ କରିବେ ପ୍ରଚାର। ଏହା ପୂର୍ବରୁ ହିଞ୍ଜିରିକାଟୁରେ ବିକାଶର ସ୍ଥିତି ପରଖିଲା ଅର୍ଗସ। ଗଞ୍ଜାମ ଜିଲ୍ଲା ହିଞ୍ଜିରିକାଟୁ ନା କେବଳ ରାଜ୍ୟରେ ବରଂ ସାରା ଦେଶରେ ଏକ ଚର୍ଚ୍ଚିତ ସ୍ଥାନ ପାଲଟିଛି, କାରଣ ଏହି ଅଞ୍ଚଳରୁ ଲଗାତାର ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ରହିବାରେ ଦେଶରେ ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ। ଏଥର ପୁଣି ଷଷ୍ଠ ଥର ପାଇଁ ଏଠାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନବୀନ। ବୁଧବାର ବିଧିବଦ୍ଧ ଭାବେ ଏହିଠାରୁ ହିଁ ଆରମ୍ଭ କରିବେ ନିର୍ବାଚନ ପ୍ରଚାର। ତେବେ ସାରା ଓଡ଼ିଶାର ରୂପାନ୍ତରୀକରଣ କରିଥିବା ନେଇ ଦାବି କରୁଥିବା ବିଜେଡି ସରକାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗତ 24 ବର୍ଷ ଭିତରେ କେତେ ରୂପାନ୍ତରଣ କରିଛନ୍ତି ଆମେ ଗ୍ରାଉଣ୍ଡରେ ତାର ସ୍ଥିତି ପରଖିଥିଲୁ। ଆମେ ପହଞ୍ଚିଥିଲୁ ହିଞ୍ଜିଳି ବ୍ଲକର ବଡ଼ଖଣ୍ଡି ଗାଁରେ। ଏହି ଗାଁରେ ବାକି ବିକାଶର କଥା ଛାଡ଼ନ୍ତୁ, ସର୍ବନିମ୍ନ ମୌଳିକ ଆବଶ୍ୟକତା, ପାନୀୟ ଜଳ ସୁବିଧା ସମ୍ପର୍କରେ ଗାଁ ଲୋକଙ୍କୁ ପଚାରିଲୁ, ଆଉ କ'ଣ ଥିଲା ସେମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ପାଣି ନାହିଁ, ସବୁବେଳେ ଅସୁବିଧା, ଆମେ ବୁଢ଼ୀ ଯାକ 80 ବରଷ ନୁକ, ପାଣି ବୋହିବାକୁ ବଳ ନାହିଁ। ଓ କେତେଥର ଜଣେଇଲେ ବେଳ ଯଦି ଏବେ ଏବେ କରିଦେବୁ, ଏବେ ବାହାରି ଆସୁଛି, ସେ କଥାଟା ସରିଗଲେ କୁଆଡ଼େ ପଛକାନି ପଡ଼ିଯାଉଛି। ଆଜ୍ଞା, ଆମ ସାହିରେ ପାଣି ନାହିଁ, ଦାଣ୍ଡକୁ ରୋଡ଼ ନାହିଁ, ଖାଲି କଥା କହିଲା ବେଳକୁ ପର୍ବତପୀର କହୁଛ, ସବୁବେଳେ ଆମକୁ ମୋର ବାର ବୋଲି କହୁଛ। ଆଜ୍ଞା, ଆମ ସାହିରେ ବର୍ତ୍ତମାନ 3-4 ବର୍ଷ ହେଲାଣି ପାଣି ଆସୁନି, ପାଣିର ବେଶୀ ଅସୁବିଧା ହେଉଛି। ଆମେ କମ୍ପ୍ଲେନ୍ ମଧ୍ୟ ଦେଲୁ ପଞ୍ଚାୟତରେ, 2-3 ଥର କମ୍ପ୍ଲେନ୍ ଦେଲୁ, ତା ପାଇଁ କିଛି ଆକ୍ସନ୍ ନେଉନାହାନ୍ତି। ଭୋଟ୍ ମାଗି ଆସୁଛନ୍ତି, ହଁ ସେତେବେଳେ କହୁଛନ୍ତି ପାଣି ଆସିବ, ଏତା ସବୁ କରିଦେବୁ, ଏତା ସେତା କହିଦେବୁ ବୋଲି। ରୋଡ଼ ମଧ୍ୟ ପ୍ରାୟ ଆମ ଜାଣିବାଠୁ 25-30 ବର୍ଷ ହେଲାଣି ସାହିରେ, ବର୍ଷା ଦିନେ ଆମେ ଚାଲିପାରୁନୁ, ରୋଡ଼ ମଧ୍ୟ ହେଉନି। ଏଇଟା ଆଜ୍ଞା 2-3 ବର୍ଷ ହେବା ଏପର୍ଯ୍ୟନ୍ତ ପାଣି ଟୋପି ଆସୁନୁ, ବୁଝିଲେ, ପାଣି ସମସ୍ୟା ରହିଲା, ପୁଣି ଏ ରୋଡ଼ ସମସ୍ୟା। ବଡ଼ଖଣ୍ଡ ଗ୍ରାମ ସମସ୍ତ ଏରିଆରେ ରୋଡ଼ ହେଲାଣି, କିନ୍ତୁ ଆମେ ଏ ଚାଳିକୁ ରୋଡ଼ ମଧ୍ୟ ପାସ୍ ହେଉନି। ପାଣି ପାଇପ୍ ଲାଗିଛି 4 ଥର କି 5 ଥର, 5 ଦିନ କଣ୍ଟିନ୍ୟୁ ଆସେ, ତାପରେ ଟୋଟାଲ ପାଣି ବନ୍ଦ ହୋଇଗଲା। ଏହାପରେ ଯାଇଥିଲୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସାରୁ ଗାଁକୁ। ଏଠି ଯାହା ଦେଖିଲୁ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ଅଧିକାଂଶ ଲୋକଙ୍କ ଘରେ ଝୁଲୁଥିଲା ତାଲା, ବୁଝିବାରୁ ଜଣାପଡ଼ିଲା ଏ ଘରର ସମସ୍ତେ ଯାଇଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହିଞ୍ଜିଳି କଥା ଛାଡ଼ନ୍ତୁ, ପୁରା ଗଞ୍ଜାମ ଜିଲ୍ଲାରେ ଗତ 24 ବର୍ଷ ଭିତରେ କୌଣସି ବଡ଼ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏଠି ବେରୋଜଗାର ସମସ୍ୟା ଅତି ଉତ୍କଟ, ଯେଉଁଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ପ୍ରତିବର୍ଷ ହଜାର ହଜାର ଲୋକ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ସରକାର କହୁଛନ୍ତି, ବାହାସ୍ପୋର୍ଟ ମାରୁଛନ୍ତି, ଏ ଯୋଜନା ଅଛି, ସେ ଯୋଜନା ଅଛି, ନମ୍ବର ୱାନ୍ ରାଜ୍ୟରେ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀରେ, ନମ୍ବର ୱାନ୍। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଗାଁ, ଯେଉଁ ଗାଁରେ କି 90% ଲୋକ ଦାଦନ ସମସ୍ୟାରେ ପୀଡ଼ିତ, ସେମାନେ ଘର ଦ୍ୱାର ଛାଡ଼ିକି ସାହି ବନ୍ଧୁ ବାନ୍ଧବ ସବୁ ଛାଡ଼ିକି ଦାଦନ ଦୁଃଖରେ ମାନେ 6x10 ଘର ଭିତରେ ଜୀବନ ବଞ୍ଚିବା ପାଇଁ ବାଧ୍ୟ। ସରକାର ଯେଉଁ ଆମର ଅଛନ୍ତି, ଯଦି କିଛି ଯେଉଁ 25 ବର୍ଷର ଯୋଜନା, 25 ବର୍ଷ ହେଲା ଆମର ଯାହା କିଛି କରି ଯାଉଛନ୍ତି, ଯଦି ଆମ ଓଡ଼ିଶାରେ ଗୋଟେ ଛୋଟ କ୍ଷୁଦ୍ର ଯାହା ହେଲେ ଗୋଟେ ଯଦି ଗୋଟେ ଫ୍ୟାକ୍ଟ୍ରି ହେଉ କି ଇଣ୍ଡଷ୍ଟ୍ରି ହେଉ ଯଦି ହେଇଥାନ୍ତା, ସମସ୍ତେ ଆମର ଦାଦନ ଭାଇମାନେ ଯେଉଁ ପଦକୁ ଯାଉଛନ୍ତି, ସେମାନେ ଉପକୃତ ହେଇଥାନ୍ତେ। ସେଥିପାଇଁ ବୋଲି ଗାଁର ସମସ୍ୟା ବହୁତ ଖରାପ। ଆଜ୍ଞା, ହିଞ୍ଜିଳିକାଟୁ ଏକ କୃଷି ପ୍ରଧାନ ଅଞ୍ଚଳ, ତେବେ ଏଠି ଚାଷୀଙ୍କର ସ୍ଥିତି କ'ଣ ତାହା ଦେଖିବାକୁ ଆମେ ପହଞ୍ଚିଥିଲୁ ଧାନ କ୍ଷେତରେ। ଆଉ ଚାଷୀଙ୍କ ମୁହଁରୁ ଯାହା ଶୁଣିଲୁ, ଆମ ମନରେ ପ୍ରଶ୍ନ ଉଠିଲା, ସତରେ କ'ଣ ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ? କୃଷକଙ୍କ ପାଇଁ ଥିବା ବିଭିନ୍ନ ଯୋଜନାର ଲାଭ କଥା ଛାଡ଼ନ୍ତୁ, ଏଠିକାର ଚାଷୀମାନେ ମଣ୍ଡିରେ ଧାନ ବି ବିକ୍ରି କରିପାରନ୍ତି ନାହିଁ। ଏମିତି ତ ଚଳିତ ବର୍ଷ ଗଞ୍ଜାମରୁ ହିଁ ପଞ୍ଜୀକରଣ କରିଥିବା ସର୍ବାଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ମଣ୍ଡି ଆଜ୍ଞା ଆମର ପଟା ନାହିଁ, ସେଥିପାଇଁ ସେ ମଣ୍ଡି ଆମର ଲେଖୁନି ଆଜ୍ଞା। ଧାନ ଚାଲିଛି, ବଡ଼ ବଡ଼ ମିଲ୍କୁ ନେଉଛୁ, ଆଉ ଏବେ ଧାନ ନେଉଛୁ ସେ ମିଲ୍ ବାଲା ରଖିବ ଆଜ୍ଞା। ଆଉ ଆମେ ଗଣ୍ଡୁଳାରୁ ଏମିତି ଚାଲୁ, ବ୍ୟବସାୟୀମାନଙ୍କରୁ କିଣିକିରି ଆଣୁଛୁ, ପକାଉଛୁ। ହଁ, ସରକାର ତରଫରୁ ଯଦି ଟିକେ ମିଳିତା ହେଲେ କ'ଣ ଟିକେ ଭଲ ହୁଅନ୍ତା। ଆମର ତ ଖାତା ନାହିଁ, ଜମିବାଡ଼ି ନାହିଁ, ଡକୁମେଣ୍ଟ ମାଗୁଛି, ଏତିକି ଡକୁମେଣ୍ଟ ଆମ ପାଖରେ ନାହିଁ। ଆଉ ବେଗିନା ବିକିଲେ ଯେତିକି ଦେଉଛି ଦେଉ, ସେ କୁଲି ମୁଲିଆରେ ଦେବୁ କରିବୁ, ଆମେ ଖାଉବୁ ବୋଲିକିରି ଏକାକୃତି ହେଉଛୁ ହେଲାଣି ବୋଲି କହୁଛି ଆଜ୍ଞା। କାହିଁକି ଆମକୁ କରେଇ ଦେଉଛି କିଏ ଗାଁରେ? ଆମେ ଯେଉଁ ଗରିବ, ଯେଉଁ ତଳେ ପଡ଼ିଅଛୁ ସେ ତଳେ ଆକା କି ସୁବିଧା ଆମକୁ କିଏ, ଯେଉଁ କଷ୍ଟ ପଡ଼ିବାର ନାଗିବାର। ଏବେ ହେଲେ ଆଜ୍ଞା ଯିବେ ବେଲେ ଦେଖେଇବି ମୋର ସେ ଜମିକି, କିନ୍ତୁ ତଳେ ଖାଲି ପାଏ ବହଳରେ ଛିଡ଼ିଛି, ଚୁଚା ପାଉଲଟା ମାନେ ଗଦା କରୁଛି।
ଯଦି 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅବସ୍ଥା ଏମିତି, ରାଜ୍ୟ ସାରା କିପରି ରୂପାନ୍ତରଣ ହୋଇଛି ତାହା ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ପୁଣି ଯେତେବେଳେ ଷଷ୍ଠ ଥର ପାଇଁ ଭୋଟ୍ ମାଗିବାକୁ ଆସୁଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ, ହିଞ୍ଜିଳିବାସୀଙ୍କୁ ଦେବେ କି ଗତ 5 ବର୍ଷର ରିପୋର୍ଟ କାର୍ଡ଼? ଗଞ୍ଜାମ ହିଞ୍ଜିଳି କାଟୁରୁ ବିସ୍ମୟ ପ୍ରଧାନଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।